ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି 12ଟା ଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ନବନିର୍ମାଣ କୃଷକ ସଂଗଠନ ଘେରାଉ କରିଛି। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ବହୁ ଚାଷୀ ଗଜପତି ଷ୍ଟାଡିୟମଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପରେ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଜାଣି ଜିଲ୍ଲାପାଳ ଆସିଲା ଯାଏଁ ରାସ୍ତା ଅବରୋଧ ରହିବ ବୋଲି ପାରଳାଖେମୁଣ୍ଡି ମୋହନା ମୁଖ୍ୟ ରାସ୍ତା ତଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରାସ୍ତା ଅବରୋଧ କରିଛନ୍ତି। ସୂଚନା ଥାଉ କି, ଧାନମଣ୍ଡି ଖୋଲିବା ଏବଂ ଚାଷୀଙ୍କୁ ବିଭିନ୍ନ ବିଷୟକୁ ନେଇ ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିଲା। ହେଲେ ତାହା ପରବର୍ତ୍ତୀ କାଳରେ କାର୍ଯ୍ୟକାରୀ ନ କରି ଚାଷୀଙ୍କୁ ଭୂୟାଁ ବୁଲାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଜିଲ୍ଲାରେ ଅଦିନିଆ ବର୍ଷା ହୋଇଥିବା ବେଳେ ବହୁ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଯାଇଛି। ପରେ ଧାନର ମାନକୁ ନେଇ ମିଲରମାନେ ହଇରାଣ କରୁଛନ୍ତି। ଏଭଳି ବିଭିନ୍ନ ସମସ୍ୟାକୁ ନେଇ ଆଜି ଏହି ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଏହି ଅବସରରେ ରଞ୍ଜିତ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ସହ ଅନ୍ୟ ଚାଷୀ ନେତାମାନେ ଉପସ୍ଥିତ ଥିଲେ। ନବନିର୍ମାଣ କୃଷକ ସଂଗଠନ, ଗଜପତି ଜିଲ୍ଲାରେ ଧାନ ଉଠାଣରେ ବ୍ୟାପକ ଅବ୍ୟବସ୍ଥା ଅଛି। ଆଜି 11ଟାରୁ 3ଟା ବେଳେ ଯାଏ ଚାଷୀ କହିଲେ, ବାରମ୍ବାର ଏଡିଏମ୍କୁ ଭେଟିଲେ, ଏଡିଏମ୍ ପ୍ରତିଶ୍ରୁତି ଦେଲେ, ତା ସତ୍ତ୍ୱେ ଧାନ ଉଠାଣ ହେଉନାହିଁ। ଡିଫଲ୍ଟ ମିଲର ସହ ଏଗ୍ରିମେଣ୍ଟ କରିଛନ୍ତି। ଆଜି ଏଡିଏମ୍ ଲେଖିଦେଇଛନ୍ତି, କାଲିଠାରୁ ସମସ୍ତ ଧାନ ଉଠାହେବ। ଯଦି ଧାନ ଉଠା ନ ହୁଏ, 5 ଦିନ ପରେ ପୁଣି ଆନ୍ଦୋଳନ ହେବ। ଏହି ମର୍ମରେ ଆଜି ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରୁଥିଲା। ସ୍ଥାନୀୟ ଲୋକ ସ୍ୱତଃପ୍ରବୃତ୍ତ ଆସି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯଦି ଜିଲ୍ଲା ପ୍ରଶାସନ କଥା ନ ବୁଝେ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ। ଗଜପତିରୁ ଟିକିଲିମାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।